ସମସ୍ତ ଭାଇ ଭଉଣୀମାନଙ୍କୁ ଚ୍ୟାନେଲ ଏଜୁକେସନ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ଆପଣ ଅଲରେଡ଼ି ଥମ୍ବନେଲରୁ ଜାଣିସାରିଥିବେ, ଦ୍ୟାଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି, ଦ୍ୟାଟ୍ ମିନ୍ସ ଜଣେ OES ଅଫିସର ହେବା ପାଇଁ ଆପଣ କ'ଣ ପଢ଼ିବା ଦରକାର, କେମିତି ମାନେ ପଢ଼ିବେ। ଦ୍ୟାଟ୍ ମିନ୍ସ ଆପଣଙ୍କର ଇଭିନ୍ ଇଫ୍ ଆପଣଙ୍କ ମେଟ୍ରିକ୍ ପାଖରୁ, କ୍ଲାସ୍ 10th ପାଖରୁ, ଆପଣଙ୍କର +3 ପର୍ଯ୍ୟନ୍ତ, ଦ୍ୟାଟ୍ ମିନ୍ସ କ'ଣ ଆପଣ ପାଠ ପଢ଼ିବେ, କେଉଁ କ'ଣ ପଢ଼ିଥିଲେ ଆପଣ ଜଣେ OES ଅଫିସର ହୋଇପାରିବେ, OES ଅଫିସର ହେବା ପାଇଁ ଆପଣ କ୍ୱାଲିଫିକେସନ୍ ଠିକ୍ ହୋଇପାରିବ, ପରୀକ୍ଷା ଦେଇପାରିବେ, ଜଣେ OES ଅଫିସର ହୋଇପାରିବେ, ସେହି ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। କମ୍ପ୍ଲିଟଲି କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କେତେ ପରସେଣ୍ଟେଜ୍ ମାର୍କ ରଖିଥିବା ଦରକାର, ଦଶମରେ କ'ଣ ପଢ଼ିବେ, +2ରେ କ'ଣ ପଢ଼ିବେ, +3, ସବୁ କିଛି ଡିସ୍କସନ୍ କରିବି ଏ OES ଅଫିସର ହେବା ପାଇଁ, କେମିତି ଆପଣ ନିଜକୁ ମାନେ ଦଶମଠୁ ପଢ଼ାପଢ଼ି କରିବା ଉଚିତ। ଓକେ, ତାପରେ କହୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲ୍ ଏଜୁକେସନ ଗାଇଡ଼ାନ୍ସକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତାପରେ ମୁଁ କହୁଛି, ଦେଖନ୍ତୁ, ଜଣେ ଯଦି ଆପଣ ଚାହୁଁଛନ୍ତି ଆପଣ ଜଣେ OES ଅଫିସର ହେବା ପାଇଁ କେମିତି ପ୍ରିପାରେସନ୍ କରିବେ, ସେଥିପାଇଁ ଉପରେ ଥିବା ଆଇ ବଟନ୍ରେ ଯାଇକି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। ଓକେ, ଦେଖନ୍ତୁ, ଦ୍ୟାଟ୍ ମିନ୍ସ ମୁଁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ କରିଦେଉଛି। ଦ୍ୟାଟ୍ ମିନ୍ସ OES କ'ଣ, OES ହେଉଛି ଫୁଲ୍ ଫର୍ମ ହେଲା ଓ ଫର୍ ଓଡ଼ିଶା, ଇ ଫର୍ ଏଜୁକେସନ୍, ଏସ୍ ଫର୍ ସର୍ଭିସ୍, ଓଡ଼ିଶା ଏଜୁକେସନ୍ ସର୍ଭିସ୍। ଓକେ, ଏବଂ OES ମୁଁ ବିଶେଷ କରି ଥମ୍ନେଲରେ ଯେଉଁ ବିଷୟରେ କହିଛି, ଦ୍ୟାଟ୍ ଇଜ୍ OES 2, ଓଡ଼ିଶା ଏଜୁକେସନ୍ ସର୍ଭିସ୍ 2, ଯେଉଁଟାକୁ ଆମେ କହିଥାନ୍ତି ସ୍କୁଲ୍ ବ୍ରାଞ୍ଚ। ଦୟାଟ୍ ମିନ୍ସ ଆପଣମାନଙ୍କର ଯେଉଁ ହାଇସ୍କୁଲ୍ ହେଉଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍, +2 ରାଙ୍କ୍ ହାଇସ୍କୁଲ୍ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍, ସେଇ ଯେଉଁ ହାଇସ୍କୁଲ୍ ସ୍କୁଲ୍ ବ୍ରାଞ୍ଚର ଆପଣମାନେ ଜଣେ OES ଅଫିସର ହୋଇପାରିବେ। ଦ୍ୟାଟ୍ ମିନ୍ସ OES ଅଫିସର ହେଲେ ଆପଣଙ୍କର ପ୍ରଥମେ ମୁଁ କହୁଛି, ଦ୍ୟାଟ୍ ମିନ୍ସ ଆପଣ କେଉଁଠି କେଉଁଠି ସବୁ ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ଦ୍ୟାଟ୍ ମିନ୍ସ ଆପଣଙ୍କର +2 ହାଇସ୍କୁଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ୍ ରହୁଛି, ସେଠି ଆପଣ ଡାଇରେକ୍ଟ HM ହେଡ଼ମାଷ୍ଟର୍ ପୋଷ୍ଟରେ ରହିପାରିବେ, ବା ଆପଣଙ୍କର ବିଭିନ୍ନ ପ୍ରକାର ବ୍ଲକ୍ରେ ଆପଣଙ୍କର ଏଜୁକେସନ୍, ବ୍ଲକ୍ ଏଜୁକେସନ୍ ଅଫିସ୍ ସବୁ ଅଛି। ଓକେ, ସେ ବ୍ଲକ୍ ଏଜୁକେସନ୍ ଅଫିସ୍ରେ ଆପଣ BO ହୋଇପାରିବେ, ବ୍ଲକ୍ ଏଜୁକେସନ୍ ଅଫିସର ହୋଇପାରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଯେଉଁ ଅଫିସ୍ ଅଛି, ସେଠି ଆପଣ ବି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ରେ ଆପଣ DO ହୋଇପାରିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ହୋଇପାରିବେ। ଓକେ, ତେଣୁ ADO ବି ହୋଇପାରିବେ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବି ଆପଣ ହୋଇପାରିବେ। ତେଣୁ ଏ ନିହାତି ରୂପରେ ବହୁତ ବଢ଼ିଆ ଗୋଟେ ଚାକିରି, ବହୁତ ବଢ଼ିଆ ପୋଷ୍ଟ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆପଣ ହୋଇପାରିବେ, +2 ରାଙ୍କ୍ ଅଫିସର ହୋଇପାରିବେ, ତେଣୁ ବହୁତ ବଢ଼ିଆ ଇଏ ଜବ୍। ତାପରେ ମୁଁ କହୁଛି ଆପଣଙ୍କୁ ଏହାର ସାଲାରୀ, ଦେଖନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେଉଁ ଆର ସାଲାରୀ ଆପଣଙ୍କର 7th ପେ ଅନୁସାରେ, ଦେଖନ୍ତୁ ଆର ବେସିକ୍ ଆସୁଛି ସାଲାରୀ ବହୁତ ବଢ଼ିଆ ଅଛି, 44,900। ତା ସହିତ ରେଗୁଲାର ଜବ୍, DA, ଆପଣଙ୍କର TA, ହାଉସ୍ ରେଣ୍ଟ, ସବୁ କିଛି ମିଳିକି ଆପଣଙ୍କୁ ବହୁତ ବଢ଼ିଆ ସାଲାରୀ ଏଥିରେ ବର୍ତ୍ତମାନ ଯେଉଁମାନେ ବି ଷ୍ଟାର୍ଟିଂ ପାଇବେ, 70,000 ଏଭବ୍ ସେମାନେ ଷ୍ଟାର୍ଟିଂ ଡ୍ର କରିବେ। ତେଣୁ ବହୁତ ବଢ଼ିଆ ଇଏ ଆପଣଙ୍କର ସାଲାରୀ, ଦ୍ୟାଟ୍ ମିନ୍ସ ଇଏ ରହିଛି ସାଲାରୀ ପ୍ୟାକେଜ୍। ତେଣୁ ଆପଣମାନେ ସେଇ ଅନୁସାରେ ବି DA ଯେତେ ଆପଣଙ୍କର ବଢ଼ିବ, DA ଇନକ୍ରିଜ୍ ହେବ, ଆହୁରି ସାଲାରୀ ବି ବଢ଼ିବ, ତେଣୁ ବହୁତ ବଢ଼ିଆ ଇଏ ଜବ୍ ଇଏ। ତେଣୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଆପଣ କିପରି ପ୍ରିପାରେସନ୍ କରିବେ, ଚାଲନ୍ତୁ ସେଇ କ୍ୱାଲିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟି ଆପଣଙ୍କର ଯେଉଁମାନେ ବି ଆପଣଙ୍କର କ୍ଲାସ୍ 10th ପଢ଼ୁଛନ୍ତି ହଉ, ଆପଣଙ୍କର ଦ୍ୟାଟ୍ ମିନ୍ସ କ୍ଲାସ୍ 8 ହଉ, 9 ହଉ, ଏବଂ ଇଭିନ୍ ଇଫ୍ ଯେଉଁମାନେ ବି ପଢ଼ୁଛନ୍ତି +2ରେ ହଉ ବା ଯେକୌଣସି କୋର୍ସ କରୁଛନ୍ତି +3 ହଉ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଇମ୍ପୋର୍ଟାଣ୍ଟ। +3 କରିସାରିଥିବା ପିଲାମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ, PG ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଓକେ, ମାଷ୍ଟର୍ ଡିଗ୍ରୀ ଯେଉଁମାନେ କୋର୍ସ କରୁଛନ୍ତି, ତାପରେ ଯେଉଁମାନେ ବି BED କରୁଛନ୍ତି ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ମାନେ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯେତେ ପାରୁଛନ୍ତି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ନଲେଜକୁ ଯେତେ ସେୟାର କରିବ ସେତେ ଭଲ, ସେତେ ନଲେଜ୍ ବଢ଼ିବ। ଓକେ, ତେଣୁ ଦେଖନ୍ତୁ ମୁଁ କ୍ୱାଲିଫିକେସନ୍ ବିଷୟରେ କହୁଛି, ଧରନ୍ତୁ ଏଥିପାଇଁ କୌଣସି ପରସେଣ୍ଟେଜ୍ ଦରକାର ନାହିଁ, ଆପଣ ଦଶମ, ଦ୍ୟାଟ୍ ମିନ୍ସ ଦଶମରେ 10th ଏକ୍ଜାମ୍ରେ ଧରନ୍ତୁ ଆପଣ ଦ୍ୟାଟ୍ ମିନ୍ସ 3rd କ୍ଲାସ୍ ପାଇଛନ୍ତି, 3rd ଡିଭିଜନ୍ ହୋଇଛି, କିଛି ବି ଟେନସନ୍ ନେବାର ନାହିଁ, ଆପଣ ବି ଜଣେ OES ଅଫିସର ହୋଇପାରିବେ, ଆଉ 2nd କ୍ଲାସ୍, 1st କ୍ଲାସ୍ ବି ତ ସେମାନେ କଥା ଛାଡ଼ ସେମାନେ ହୋଇପାରିବେ, ତେଣୁ 3rd କ୍ଲାସ୍ ହେଲେ ବି ଆପଣ ଓରେଡ଼ ହୁଅନ୍ତୁ ନାହିଁ। ଓକେ, ମାନେ ଜଷ୍ଟ ଯଦି ପାସ୍ କରିଥିବେ ଦଶମରେ କିଛି ବି ସେତିକି ପ୍ରୋବ୍ଲେମ୍ ହେବ ନାହିଁ, ଆପଣ ବି ଜଣେ OES ଅଫିସର ହୋଇପାରିବେ। ତାପରେ ବି ମୁଁ କହୁଛି, ଯେଉଁମାନେ ବି ଦଶମରେ ଧରନ୍ତୁ ଯେଉଁ ପିଲାମାନେ ଫେଲ୍ ହୋଇଯାଇଛନ୍ତି, ପୁଣି ପାସ୍ କରିବା ପାଇଁ ପାସ୍ କରିଥିବେ ଯେଉଁମାନେ, ସେମାନେ ବି ଜଣେ OES ଅଫିସର ହୋଇପାରିବେ। ଓକେ, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, କିଛି ଓରିଡ଼ ହୁଅନ୍ତୁନି। ତାପରେ ଦେଖନ୍ତୁ ଆପଣଙ୍କର +2, +2 ଆପଣଙ୍କର ସାଇନ୍ସ ହେଉ, କମର୍ସ ହେଉ, ଆର୍ଟ୍ସ ହେଉ, ଯାହା ବି ଆପଣ ପଢ଼ିଥାନ୍ତୁ, ଓକେ, ଆପଣ ନିଶ୍ଚିତ ରୂପରେ ଦ୍ୟାଟ୍ ମିନ୍ସ ଆପଣ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ ମୁଁ ବେଶୀ କହିବି, ଯଦି ଆପଣ ଏଇ ଫିଲ୍ଡକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ବିଶେଷ କରି ଭଲ ହେବ ସବୁଠୁ ଆପଣ +2 ସାଇନ୍ସ କିମ୍ବା ଆର୍ଟ୍ସ ପଢ଼ନ୍ତୁ, ଯଦି OES ଅଫିସର ହେବା ପାଇଁ ଚାହୁଁଛନ୍ତି। ଓକେ, ତାପରେ ନେକ୍ସଟ ମୁଁ ଆପଣଙ୍କୁ କହୁଛି, ଦ୍ୟାଟ୍ ମିନ୍ସ ଆଉ +2ରେ ଆପଣଙ୍କର ଯାହା ବି ପଢ଼ନ୍ତୁ, ଯେତେ ପରସେଣ୍ଟେଜ୍ ରହୁ, 3rd କ୍ଲାସ୍ ପାଇଥିଲେ ବି, ଜଷ୍ଟ ପାସ୍ କରିଥିଲେ ବି କିଛି ଫରକ ପଡ଼ିବନି, ଆପଣ ଜଣେ OES ଅଫିସର ହୋଇପାରିବେ। ଜଣେ 90% ରଖିଥିବା ପିଲା ବି OES ଅଫିସର ହୋଇପାରିବ, ଆପଣ ଜଷ୍ଟ 30% ରଖିକି ପାସ୍ କରିଛନ୍ତି, ଆପଣ ବି ଜଣେ OES ଅଫିସର ହୋଇପାରିବେ। ତେଣୁ ସେଥିପ୍ରତି କିଛି ବି ଓରିଏଣ୍ଟ ହୁଅନ୍ତୁନି, ଆଗକୁ ବଢ଼ନ୍ତୁ।
ତାପରେ ଦେଖନ୍ତୁ ଆପଣଙ୍କର ଆସୁଛି +3। +3 ଆପଣଙ୍କର ଦେଖନ୍ତୁ ସାଇନ୍ସ ପଢ଼ନ୍ତୁ, ଆପଣଙ୍କର ଆର୍ଟ୍ସ ପଢ଼ନ୍ତୁ, କମର୍ସ। କମର୍ସ ଦେଖନ୍ତୁ ଏବେ କମର୍ସ ପିଲାମାନଙ୍କୁ ବିଏଡ୍ କରିବା ପାଇଁ ଆଲାଉ କରୁଛି, ଓକେ। ତେଣୁ ନିଶ୍ଚିତ ରୂପରେ ଆପଣ ବିଏଡ୍, ଯଦି ବିଏଡ୍ କରିବା ପାଇଁ ଆଲାଉ କରୁଛି ବହୁତ କମର୍ସ ପିଲାମାନେ, ତେଣୁ +3 କମର୍ସ ବି ଚଳିବ। କିନୁ ମୁଁ ବେଶୀ ପ୍ରିଫର କରିବି ଆପଣଙ୍କର ଦ୍ୟାଟ୍ ମିନ୍ସ +3 ଆର୍ଟ୍ସ କିମ୍ବା ସାଇନ୍ସ ପଢ଼ିବା ପାଇଁ, ଯଦି ଆପଣ ଓଇଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ଓକେ। ଆଉ ଗୋଟେ ମୁଁ କଥା ମୁଁ କହିବି, ଆପଣ +3ରେ ଆପଣ ଭଲ ହେବ ସବୁଠାରୁ, ଆପଣ ଯଦି ବି ଏଜୁକେସନ୍ ରଖନ୍ତି ଚାପ୍ଟର୍, ବଢ଼ିଆ ବି ଆପଣଙ୍କୁ ହେଲ୍ପ କରିବ। ଅନର୍ସ ହଉ ଯାହା ବି ହେଲେ ରଖିଲେ ଆପଣଙ୍କୁ ବହୁତ ହେଲ୍ପ କରିବ, ଯେଉଁଟାକି ଏଜୁକେସନ୍ ଓଇଏଏସ୍ ଅଫିସର ଏକ୍ଜାମ୍ରେ ବହୁତ ହେଲ୍ପ କରିବ, ଓକେ। ତେଣୁ +3 ବିଶେଷ କରି ଆର୍ଟ୍ସ ପିଲାଙ୍କ ପାଇଁ ବେଶୀ ଭଲ। ତାପରେ ଦେଖନ୍ତୁ ଆପଣଙ୍କର ସରିଲା ପରେ +3 ସରିଗଲା, ତାପରେ ଦେଖନ୍ତୁ +3ରେ ଆପଣ ଯେତେ ପରସେଣ୍ଟ ରଖନ୍ତୁ ପରସେଣ୍ଟ ସହିତ କିଛି ନାହିଁ, ଜଷ୍ଟ ପାସ୍ କରନ୍ତୁ। ଅନର୍ସ ନଥାଉ ମାନେ ଜଷ୍ଟ ସିମ୍ପୁଲ ପାସ୍ରେ ପଢ଼ିଥିଲେ ବି ଆପଣ ଏ ସର୍ଭିସ ଅଫିସର ହୋଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା, ଏଇଠି ଆପଣଙ୍କର ଆସିଲା, ଦେଖନ୍ତୁ ଦେଖନ୍ତୁ ମୁଁ ବର୍ତ୍ତମାନ କ୍ୱାଲିଫିକେସନ୍ ବିଷୟରେ କହୁଛି। ଦେଖନ୍ତୁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର ଏ ଯେଉଁ ପରୀକ୍ଷା ହେବା ପାଇଁ, ମୁଁ ଲାଷ୍ଟରେ କହୁଛି। ଦେଖନ୍ତୁ ଦ୍ୟାଟ୍ ମିନ୍ସ ଏ କ୍ୟାଣ୍ଡିଡେଟ୍ ମଷ୍ଟ ବି ଏ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଆର୍ଟ୍ସ ସାଇନ୍ସ ଅର୍ କମର୍ସ। ତା'ମାନେ ଆପଣ ସାଇନ୍ସ ହଉ ଆର୍ଟ୍ସ ହଉ କମର୍ସ, ମାନେ +3 ଆପଣ କରିଥିବେ ସାଇନ୍ସରେ କରନ୍ତୁ, ଆର୍ଟ୍ସରେ କରନ୍ତୁ, ଆପଣଙ୍କର ଦ୍ୟାଟ୍ ମିନ୍ସ କମର୍ସରେ କରନ୍ତୁ, ଯାହା କରିଥିଲେ ଚଳିବ। ଦେଖନ୍ତୁ କିଛି ପରସେଣ୍ଟେଜ୍ ଏଠି ମାଗୁନି, ତେଣୁ ପରସେଣ୍ଟେଜ୍ ପାଇଁ ଚଳିବନି। ଆପଣ ଭାବିବେ ମୋର ଥାର୍ଡ଼ କ୍ଲାସ୍ ହୋଇଗଲା ମୁଁ କ'ଣ କରିବି, ତେଣୁ କିଛି ବି ୱରିଡ଼୍ ହୁଅନ୍ତୁନି। ଥାର୍ଡ଼ କ୍ଲାସ୍ ପାଇଲେ ବି ଆପଣ ଓଇଏଏସ୍ ଅଫିସର ହୋଇପାରିବେ, ତେଣୁ ସେଥିରେ କେବେ ଭାଙ୍ଗି ପଡ଼ନ୍ତୁ ଯେ ମୋର ଥାର୍ଡ଼ କ୍ଲାସ୍ ହୋଇଛି, ଓକେ। ତାପରେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଦ୍ୟାଟ୍ ମିନ୍ସ ଗଲା ୱିଥ୍ ମାଷ୍ଟର୍ ଡିଗ୍ରୀ ଇନ୍ ଏଜୁକେସନ୍ ୱିଥ୍ ବେସିକ୍ ନଲେଜ୍। ଦେଖନ୍ତୁ କମ୍ପ୍ୟୁଟର ଆପ୍ଲିକେସନ୍ ତ ଏବେ ସମସ୍ତଙ୍କର ମାଗୁଛି ସବୁ ସର୍ଭିସ୍ରେ, ତେଣୁ ମାଷ୍ଟର୍ ଡିଗ୍ରୀ ଇନ୍ ଏଜୁକେସନ୍ ଦ୍ୟାଟ୍ ମିନ୍ସ ଏମ୍ଏଡ଼, ଓକେ। ମାଷ୍ଟର୍ ଡିଗ୍ରୀ ଇନ୍ ଏଜୁକେସନ୍ ମିନ୍ ଏମ୍ଏଡ଼, ଏମ୍ଏଡ଼ ମାନେ ବିଏଡ୍ ପରେ ଯେଉଁମାନେ ବିଏଡ୍ ପରେ ଏମ୍ଏଡ଼ କରିଥାନ୍ତି, ଓକେ। ତେଣୁ ଯେଉଁମାନେ +3 ପରେ ଆପଣ ସରିଲା ପରେ ଆପଣ ବିଏଡ୍ କରିବେ, ବିଏଡ୍ କରିସାରିଲା ପରେ ଆପଣ ଏମ୍ଏଡ଼ ଯେଉଁମାନେ କରିଥିବେ ସେଇମାନେ ହିଁ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ, ଓକେ। ତେଣୁ ଦେଖନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଲା, ବିଏଡ଼ ହଉ କିମ୍ବା ଏମ୍ଏଡ଼ ହଉ, ଦେଖନ୍ତୁ କିଛି ପରସେଣ୍ଟେଜ୍ ସେ ଖୋଜୁନି, ତେଣୁ କିଛି ପରସେଣ୍ଟେଜ୍ ପାଇଁ ଆପଣ ୱରିଡ଼୍ ହୁଅନ୍ତୁନି। ଜଷ୍ଟ ଯେତେ ପରସେଣ୍ଟ ରହିଲେ ବି ଆପଣ ପାସ୍ କରିଥିବେ ଯଦି ଆପ୍ଲାଏ କରିପାରିବେ, ଓକେ। ଅର୍ରେ ଦେଖନ୍ତୁ କ'ଣ ଅଛି ନା, ମାଷ୍ଟର୍ ଡିଗ୍ରୀ ଇନ୍ ଆର୍ଟ ସାଇନ୍ସ ଅର୍ କମର୍ସ। ତା'ମାନେ ଆପଣ ମାଷ୍ଟର୍ ଡିଗ୍ରୀ କରିଥିବେ ସାଇନ୍ସ ହଉ କମର୍ସ ହଉ ବା ଆପଣ ଆର୍ଟ୍ସ ହଉ, ସେଥିରେ କିଛି ବି ପରସେଣ୍ଟେଜ୍ ଦେଖନ୍ତୁ ମାଗୁନି କହୁଥିଲେ, ତେଣୁ ଯାହା ରେଜଲ୍ଟ ହଉ କିଛି ଡରିବେନି ଆପଣ। ୱିଥ୍ ବ୍ୟାଚଲର୍ସ ଡିଗ୍ରୀ ଇନ୍ ଏଜୁକେସନ୍ ୱିଥ୍ ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତା ସହିତ ଆପଣଙ୍କର କ'ଣ ଥିବ ନା ବିଏଡ଼୍ ବ୍ୟାଚଲର୍ ଇନ୍ ଏଜୁକେସନ୍ ଆପଣ କରିଥିବେ, ସାଇନ୍ସ ଷ୍ଟ୍ରିମ୍ ହଉ ବା ଆର୍ଟ୍ସ ଷ୍ଟ୍ରିମ୍ ହଉ, ଓକେ। ତାପରେ ଅର୍ରେ ଦେଖନ୍ତୁ ଆଉ କ'ଣ ଦେଇଛି ନା, ଇଣ୍ଟିଗ୍ରେଟେଡ୍ ବିଏ ଅନର୍ସ ବିଏଡ଼୍ ବିଏସ୍ସି ଅନର୍ସ ବିଏଡ଼୍ ଫ୍ରମ୍ ଏ ରିଜିଓନାଲ୍ କଲେଜ୍ ଅଫ୍ ଏଜୁକେସନ୍। ଯେଉଁମାନେ ବହୁତ ପିଲାମାନେ +3 ପରେ ଇଣ୍ଟିଗ୍ରେଟେଡ୍ କୋର୍ସ କରୁଛନ୍ତି, ମାନେ +3 ସହିତ ଦ୍ୟାଟ୍ ମିନ୍ସ ବିଏ ୱିଥ୍ ବିଏଡ଼୍ ଯାକ କରିଥାନ୍ତି ବା ବିଏସ୍ସି ବିଏଡ଼୍, ଦ୍ୟାଟ୍ ମିନ୍ସ +3 ସହିତ ସେମାନେ ବିଏଡ଼୍ ବି କଣ୍ଟିନ୍ୟୁ କରିଥାନ୍ତି, ସେମାନେ ବି ଦେଇପାରିବେ। ଆଉ ତା ସହିତ ଆପଣଙ୍କର ଗୋଟେ ମାଷ୍ଟର୍ ଡିଗ୍ରୀ ଇନ୍ ଆର୍ଟ୍ସ ଅର୍ ସାଇନ୍ସ ନଟ୍ କମର୍ସ, ମାଷ୍ଟର୍ ଡିଗ୍ରୀ ଇନ୍ ଆର୍ଟ୍ ସାଇନ୍ସ ଥିବ, ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ଅର୍ ବିଏସ୍ସି ବିଏଡ଼୍ କରିଥିଲେ ବି ସେମାନେ ଦେଇପାରିବେ ୱିଥ୍ କମ୍ପ୍ୟୁଟର୍ ନଲେଜ୍। ତେଣୁ ଏଥିରୁ ଜଣାପଡ଼ିଲା ଆପଣ +3 ମେଟ୍ରିକ୍ ଦଶମ ପରେ +2 କରିବେ, +3 କରିବେ, ତାପରେ ଆପଣଙ୍କୁ ଦ୍ୟାଟ୍ ମିନ୍ସ ବିଏଡ଼୍ ନିଶ୍ଚିନ୍ତ ରୂପରେ କରିବାକୁ ପଡ଼ିବ, ଓକେ। ତେଣୁ ବିଶେଷ କରି ବିଏଡ଼୍ ମାନେ ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲା ହିଁ ସାଇନ୍ସ ଷ୍ଟ୍ରିମ୍ରେ କରିବେ ବହୁତ ଭଲ ହେବ, ଓକେ। ତେଣୁ ଯଦି ଓଇଏଏସ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ମୁଁ ଏତିକି ପ୍ରାକ୍ଟିକାଲି ଆପଣଙ୍କୁ କହିବି, ଆପଣ ଦ୍ୟାଟ୍ ମିନ୍ସ ବିଶେଷ କରି ଆପଣ ଆର୍ଟ୍ସ ପଢ଼ନ୍ତୁ +2 +3ରେ, ନହେଲେ ସାଇନ୍ସ ପଢ଼ନ୍ତୁ, ଯେଉଁଟାକି ବହୁତ ଆପଣଙ୍କୁ ହେଲ୍ପ କରିବ, ଓକେ। ତେଣୁ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ବିଏଡ଼୍ +3 ପରେ କରିବାକୁ ପଡ଼ିବ, ବିଏଡ଼୍ ସହିତ ଯେକୌଣସି ଗୋଟେ ମାଷ୍ଟର୍ ଡିଗ୍ରୀ ଆପଣ କରିଥିଲେ, ମାଷ୍ଟର୍ ଡିଗ୍ରୀ ଇନ୍ ଆର୍ଟ୍ସ ହଉ କମର୍ସ ହଉ ସାଇନ୍ସ ହଉ, ସେଥିରେ କିଛି ଫରକ ପଡ଼ିବନି, ଆପଣ ଏ ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ, ଓକେ। ତ ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କେମିତି ନିଜକୁ ପଢ଼ାପଢ଼ି କରିଥିଲେ ଆପଣ ଜଣେ ଓଇଏଏସ୍ ଅଫିସର ହୋଇପାରିବେ ଇନ୍ ସ୍କୁଲ ବ୍ରାଞ୍ଚ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଟୁ, ଦ୍ୟାଟ୍ ଇଜ୍ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ସ୍କୁଲ ବ୍ରାଞ୍ଚରେ ଆପଣ ଜଣେ ଅଫିସର ହୋଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଆଉ ଏ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସହିତ, ଓକେ। ବାଏ ବାଏ।